ରାଜ୍ୟରେ ଆଇନର ବ୍ୟବସ୍ଥା ଆଉ କିଛି ନାହିଁ, ଆଇନର ଶାସନ ଚାଲିନାହିଁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଭୁଶୁଡ଼ି ପଡ଼ିଛି, ଜଙ୍ଗଲରାଜ ଚାଲିଛି। ଏଇଟା ବାରମ୍ବାର ମୁଁ କହୁଛି, ଆଜି ବିଧାନସଭାରେ ମଧ୍ୟ କହିଛି, ତା'ର ପ୍ରମାଣ ସହିତ କହିଛି। ଦୁଇଟା କନଷ୍ଟିଟ୍ୟୁଏଣ୍ଟ ଡେଥ୍ ହେଲା, ବହୁତ ପାଟିତୁଣ୍ଡ ହେଲା ପରେ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେଲେ, ମୁଁ ସେଥିରେ 5% ମାତ୍ର ସନ୍ତୋଷ, ମୋଟାମୋଟି ଭାବରେ ମୁଁ ପୁରା ସନ୍ତୋଷ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ବହୁତ କିଛି କଠୋର ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେ ନେଇନାହାନ୍ତି। ଏହାଦ୍ୱାରା ଅରାଜକତା ଆହୁରି ବଢ଼ିବ। ସବୁଥିରୁ ଦୁର୍ଭାଗ୍ୟଜନକ ହେଲା, ମୁଁ ତ ସୁନ୍ଦରଗଡ଼ ଯିଏ ଏସ୍ପି ଅଛି, ତାକୁ ଗୃହରେ କିଛି ପରିମାଣରେ ପ୍ରଶଂସା ବି କରିଛି, ସେ ଦମ୍ଭର ସହିତ କହିଛନ୍ତି, ଯେଉଁଥିରେ ସାଧାରଣ ଲୋକଙ୍କର ବିଶ୍ୱାସ ହେବ, ଯେ ହ୍ୟୁମାନ୍ ରାଇଟ୍ କମିଶନ୍ ଏଇ ଗାଇଡ଼ଲାଇନ୍ କରିଛି, ମୁଁ ତାକୁ କରିବାକୁ ଯାଉଛି, କଲିଣି କେତେ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ମଧ୍ୟ ମୁଁ ଅନୁରୋଧ କରିଛି। ଅତଏବ ସେଇ ପଦକ୍ଷେପ ପୁରୀରେ ନିଆ ହେଲା ନାହିଁ, ଡେରିରେ କୁହାଗଲା, କିନ୍ତୁ ସାଂଘାତିକ ଜିନିଷ ହେଲା, ଯେଉଁଥିରେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ମରିଗଲା ପରେ ମୃତ ଲୋକର ମୃତ ଶରୀର ତା ପରିବାର ବର୍ଗକୁ ଦିଆଗଲା ନାହିଁ, ତାକୁ ପୋଡ଼ି ଦିଆଗଲା। ମନେ ପଡ଼ୁଛି କିଛି ଦିନ ତଳେ ଉତ୍ତରପ୍ରଦେଶରେ ଯାହା ହେଇଥିଲା, ଉତ୍ତରପ୍ରଦେଶ ଆମର ଗୁରୁ ନୁହେଁ, ମୁଖ୍ୟମନ୍ତ୍ରୀ ତାକୁ କାହିଁ ଗୁରୁ ହିସାବରେ ସ୍ୱୀକାର କରୁଛନ୍ତି? ଯେଉଁ ପୋଲିସ ଏ କାମ କଲା, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲା, ତାହା ସେ କରିନାହାନ୍ତି। ସୁପ୍ରିମକୋର୍ଟ କହିଛି ମୃତ ବ୍ୟକ୍ତିର ମଧ୍ୟ ରାଇଟ୍ ଟୁ ଡିଗ୍ନିଟି ଅଛି, ସମ୍ମାନ ପାଇବାର ଅଧିକାର ଅଛି। ମୃତ ଶରୀରକୁ ଅସମ୍ମାନ କରାଗଲା, ତାର ମୌଳିକ ଅଧିକାର ଆର୍ଟିକଲ 21 ଅଫ୍ ଦି କନଷ୍ଟିଟ୍ୟୁସନ୍ କ୍ଷୁଣ୍ଣ କରାଗଲା, ପରିବାର ବର୍ଗଙ୍କୁ ତାଙ୍କର ଯେଉଁ ରାଇଟ୍ ଅଛି ମର ଶରୀର ପାଇବା ପାଇଁ ଏବଂ ତାଙ୍କର ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ସେଥିରୁ ସେମାନେ ବଞ୍ଚିତ ହେଲେ, ସେଇଟା ମଧ୍ୟ ତାଙ୍କର ଅଧିକାର। ଅତଏବ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ସେ ଦେଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଦିନ ଦ୍ୱିପହରେ କଟକରେ କିଏ କହୁଛି 10 କୋଟିର ସୁନା, କିଏ କହୁଛି 20 କୋଟିର ସୁନା, କୋଟି କୋଟି ଟଙ୍କାର ସୁନା। ନୂଆ ସଡ଼କ, ଯେଉଁଟା ସବୁଥିରୁ ବ୍ୟସ୍ତବହୁଳ ଅଞ୍ଚଳ କଟକର, ସେଠୁ ଦିନବେଳେ ଡକାୟତ ହେଉଛି, ଆଉ ଡକାୟତ ପଳେଇ ବି ଯାଉଛନ୍ତି, ଏ ତ ଅଦ୍ଭୁତ କଥା। ତାହେଲେ ଆମର ଧନଜୀବନ ଯେଉଁ ସୁରକ୍ଷା ଦେବା କଥା ସରକାର, ସେ ସେଥିରେ ବିଫଳ ହୋଇଛନ୍ତି। ଭୁବନେଶ୍ୱରରେ ଯେଉଁ ନାବାଳିକା ଅତ୍ୟାଚାର ହେଲା, ମାନ୍ୟବର ହାଇକୋର୍ଟ ତାକୁ ଭର୍ସନା କରିଛନ୍ତି, ଡିଜି ପୋଲିସକୁ ପର୍ସନାଲି ହାଜର ହେବା ପାଇଁ ବ୍ୟକ୍ତିଗତ ଭାବରେ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ଅସନ୍ତୋଷ ପ୍ରକାଶ କରିକିରି ସେ ପୁଣି ଆଡ଼ିସନାଲ ଡିଜି ଯିଏ ଅଛନ୍ତି କ୍ରାଇମ୍ ବ୍ରାଞ୍ଚ, ତାଙ୍କୁ ସମନ କରିଛନ୍ତି ହାଜର ହେବା ପାଇଁ। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ନାବାଳିକା ଉପରେ ଯେଉଁ ପ୍ରକାର ବ୍ୟବହାର କରାଯାଉଛି, ତାକୁ ଯଦି ଆମେ ଭାରତ ସରକାରଙ୍କର ବ୍ୟାଖ୍ୟା କରିବା, ଯାହା ଦେଇଛନ୍ତି ତାଙ୍କର ଡାଟା, ଉତ୍ତରପ୍ରଦେଶ ପରେ ଓଡ଼ିଶା 2 ନମ୍ବରରେ, କିନ୍ତୁ ଲୋକ ସଂଖ୍ୟା ଦେଖିଲେ ଉତ୍ତରପ୍ରଦେଶରୁ ଢେର ଉପରେ ଆମେ ଅଛୁ। ତାପରେ ତା ତଳ ସ୍ତରକୁ ଯଦି ଯିବା, ଆମେ ଦେଖିବା ବ୍ଲକମାନଙ୍କୁ ଯାଇକରି ଦାଦାଗିରି ହେଉଛି, ଦେଓଗାଁ ବ୍ଲକକୁ ଲୋକ ପଶି ବାଡ଼ଉଛନ୍ତି ସରକାରୀ କର୍ମଚାରୀଙ୍କୁ, ତାଲାବନ୍ଦ ଆନ୍ଦୋଳନ କରୁଛନ୍ତି ସରକାରୀ କର୍ମଚାରୀ, ପୋଲିସ ଯାଉନାହିଁ, ତାମାନେ ପୋଲିସ ଆଉ ଦୋଷୀ ଯେଉଁମାନେ ଦାଦାଗିରି କରୁଛନ୍ତି ସେମାନେ ଏକ ହେଇଛନ୍ତି, ଉଭୟ ଉଭୟଙ୍କର ପରିପୂରକ। ପୋଲିସ ତାର ଭାଷାରେ ଦାଦାଗିରି କରୁଛି, ଯେଉଁମାନେ ଦାଦାଗିରି କରୁଛନ୍ତି ତାକୁ ସୁରକ୍ଷା ଦେଉଛି ପୋଲିସ। ବଲାଙ୍ଗୀର ବ୍ଲକରେ ମଧ୍ୟ ସେଇଟା ମୁଁ ଦୃଷ୍ଟି ଆକର୍ଷଣ କରିଛି ଏସ୍ପି କଲେକ୍ଟରଙ୍କର, କିଛି ନାହିଁ, ନିଦା ବିଷ୍ଣୁ। ଇଏ ଖାଲି 2ଟା ବ୍ଲକର କଥା ନୁହେଁ, ଇଏ ସାରା ଓଡ଼ିଶାର କଥା। ଧୀରେ ଧୀରେ ଗତକାଲି ଜଣେ ଆସିକରି ମୋତେ ଫଟୋ ସହିତ ଦେଇକରି ଯାଇଛି, କେମିତି ଗୋଟେ ଝିଅକୁ ଦୁର୍ବ୍ୟବହାର କରାଯାଇଛି, ଏ ସବୁ ନୂଆ ନୂଆ ସବୁ ତଥ୍ୟ ଆସୁଛି, ଟେଲିଫୋନ୍ ଆସୁଛନ୍ତି। ଯେତେବେଳେ ଲୋକ ଦେଖିଲେ ବିରୋଧୀ ଦଳ ତାକୁ ହାତକୁ ନେଇଛି, ସେହି ସମୟରେ ମୋ ପାଖକୁ ବହୁତ ଜାଗାରୁ ଟେଲିଫୋନ୍ ଆସୁଛି, ବିଭିନ୍ନ ଜାଗାରେ ଏଭଳି ସବୁ ଅଘଟଣ ଘଟିଛି, ଘଟଣା ଘଟିଛି। ଦୁର୍ନୀତି ତ ମୂଳ ଶ୍ରେଷ୍ଠ ବ୍ୟାପିଗଲାଣି, ଖଣି ଦୁର୍ନୀତି ଏତେ ବ୍ୟାପରେ ହୋଇଯାଇଛି। ଗଲାଥର ମୁଁ କହିଥିଲି ଯେ ଗୋଟିଏ ଖଣି ମାଲିକର ଗୋଟିଏ ଗୋଟିଏ ଖଣିକୁ ହିସାବ ଦେଇକରି
जे 11टा खणि मालिक 36,000 कोटी टंका दुर्नीति करिसेंती से माने सरकार से भागीदार लोक आयुक्त तो पाखे से केस होती सरकार को नोटिस भी हो सारा खणि दुर्नीति पानी दुर्नीति कोविड दुर्नीति सबुथ बढ़ीगलानी अतएव सब विषय पुनर्बार आम गृह उपस्थापित कर सबुथ गुरुतर विषय जोटा आज सारा ओडिशा विचलित दुखित जे स्कूल माने बंद कर दिया जाए से स्कूल छोट पिला माने आमर भविष्य गरीब पिला अन्य स्कूल को जाई पारे ना संविधान संशोधन है शिक्षा हूँ मौलिक अधिकार एवं प्रत्येक गाँव में प्राइमरी स्कूल हम दीटा प्राइमरी स्कूल गोटे अपर प्राइमरी स्कूल हम पिला ना बोली स्कूल बंद कर सबुथ भल शिक्षक पाइबार अधिकार अच्छी सुप्रीमकोर्ट कही पैसा ना बोली सरकार कहीपर ना तुम्हें स्कूल बंद करदे गरीब पिला माने कोठी 15टा कोठी 20टा कोठी 10टा ये माने सब शिक्षादान वंचित हे सब ड्रॉप आउट हो भविष्य आम अंधकार आज से आम विरोधी दल समस्त एकमत हो एक स्वर अड़ बसीचु जे आपण आज घोषणा करूँ सब स्कूल चल जाव ना विधानसभा चलो ना।